Hello friend, welcome back to NM Creative ଚ୍ୟାନେଲ୍ର। ଗୋଟେ ଥର ଗୋଟେ ବାପ ତା ପୁଅକୁ ଭଲ ଭାବରେ ଲାଳନ ପାଳନରେ ବହୁତ ପଢ଼ାଇଥିଲା। ସେ ପୁଅ ଗୋଟେ ସଫଳ ବ୍ୟକ୍ତି ହେଲା। ବାପ ଏବେ ବୁଢ଼ା ହୋଇ ଚାଲିଲାଣି। ଗୋଟେ ଦିନ ବାପକୁ ତା ପୁଅ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଲା, ଆଉ ସେ ଗୋଟେ ଦିନ ତା ପୁଅକୁ ମିଳିବା ପାଇଁ ତା ଅଫିସକୁ ଗଲା। ଆଉ ସେଠାରେ ଦେଖିଲା ତା ପୁଅ ଗୋଟେ ବଢ଼ିଆ ଅଫିସର ମାଲିକ ହୋଇଛି, ଆଉ ତା ଅଫିସର ହଜାର ହଜାର ଲୋକ କାମ କରୁଛନ୍ତି। ଏସବୁ ଦେଖି ବାପ ଛାତି ଗର୍ବରେ ଫୁଲି ଉଠିଲା। ସେ ଛପି ଛପି ତା ପୁଅ ଚେମ୍ବର ଭିତରକୁ ଯାଇ ପଛପଟେ ଛିଡ଼ା ହୋଇ ତା କାନ୍ଧରେ ହାତ ଦେଇ ଛିଡ଼ା ହୋଇଗଲା, ଆଉ ସ୍ନେହର ସହିତ ପୁଅକୁ ପଚାରିଲା, "ପୁଅ, ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ କିଏ?" ପୁଅ ହଠାତ୍ ସ୍ନେହର ସହିତ ହସି ହସି କହିଲା, "ମୋ ଛଡ଼ା ଆଉ କିଏ ହୋଇପାରିବ?" ବାପାକୁ ଏଭଳିଆ ଉତ୍ତରର ଆଶା ନଥିଲା। ତାକୁ ଭରସା ଥିଲା ଯେ ତା ପୁଅ ଗର୍ବର ସହିତ କହିବ, "ବାପା, ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ ଆପଣ, ଯିଏକି ମୋତେ ଏତେ ଯୋଗ୍ୟ ବନେଇଛନ୍ତି।" ତାଙ୍କ ଆଖିରୁ ଲୁହ ଛଳ ଛଳ ହୋଇଗଲା। ସେ ଚେମ୍ବର ଦୁଆର ଖୋଲି ବାହାରକୁ ବାହାରିବାକୁ ଲାଗିଲା। ପୁଣି ଥରେ ପଛକୁ ବୁଲି ପଚାରିଲା, "ପୁଅ, କୁହ, ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ କିଏ?" ପୁଅ ଏଥର କହିଲା, "ବାପା, ଆପଣ ହେଉଛନ୍ତି ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ।" ଏକଥା ଶୁଣି ବାପା ଆଶ୍ଚର୍ଯ୍ୟ ହୋଇଗଲା, ଆଉ ସେ କହିଲା, "ଏବେ ତୁ ନିଜକୁ ଶକ୍ତିଶାଳୀ କହୁଥିଲୁ, ଏବେ ତୁ ମୋତେ କହୁଛୁ?" ପୁଅ ହସିକରି ତା ପାଖରେ ବସେଇକି କହିଲା, "ବାପା, ସେତେବେଳେ ଆପଣଙ୍କ ହାତ ମୋ କାନ୍ଧରେ ଥିଲା, ଆଉ ଯୋଉ ପୁଅ କାନ୍ଧରେ ବାପାଙ୍କ ହାତ ଅଛି, ସେ ପୁଅ ତ ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଲୋକ ହୋଇଥିବ ନା?" ଏକଥା ଶୁଣି ବାପର ଆଖି ଛଳ ଛଳ ହୋଇଗଲା, ଆଉ ସେ ନିଜ ପୁଅକୁ କୁଣ୍ଢେଇ ପକାଇଲା। ସତରେ ଯାହା କାନ୍ଧରେ ବାପାର ହାତ ହବ, ସେ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଲୋକ ହୋଇଥିବ। ଫ୍ରେଣ୍ଡ, ଆପଣଙ୍କ କ'ଣ ଭାବନା ଅଛି ବାପାଙ୍କ ବିଷୟରେ, ଅବଶ୍ୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଅନ୍ୟ ଲୋକଙ୍କୁ ସେୟାର କର, ଯେମିତି ତାଙ୍କୁ ବାପର ମହତ୍ତ୍ୱ ଜଣାପଡ଼ୁ।